ଆଜି ଆମେ ଓଡ଼ିଶାର ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣିବା ଭଗବାନ କେଉଁ ବର୍ଣ୍ଣ ହୋଇ କଳ୍କି ଲୀଳାଖେଳା କରିବେ, କେଉଁ ମୂରତି ହୋଇ ସେ ଆସିବେ ଓ ସେ କାହିଁକି ଆବିର୍ଭାବ ହେବା ନିହାତି ଆବଶ୍ୟକ ପଡ଼ିବ ଇତ୍ୟାଦି ଇତ୍ୟାଦି ବିଷୟରେ ଆମେ ଆଜି ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣିବା। ଚାଲନ୍ତୁ ଏବେ ଶୁଣିବା। ବ୍ରହ୍ମା ଶିବଙ୍କୁ ଅଗୋଚର ଅଶେଷ ଗୌର ଲୀଳାସାର। ତେଣୁ ଏଇ ଯେଉଁ ଲୀଳାଖେଳା ହେବ କଳିଯୁଗ ଅନ୍ତିମ ସମୟ ବେଳକୁ ଭଗବାନ ଆସିକି ଲୀଳାଖେଳା କରିବେ, ନିଜର ମାନବୀୟ ଲୀଳାଖେଳା କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏ ଯେଉଁ ଭଗବାନଙ୍କର ମାନବୀୟ ଲୀଳାଖେଳା ଯଦିଓ ଅତି ସାଧାରଣ ବେଶରେ ହେବ, ଅତି ସାଧାରଣ ଢଙ୍ଗରଙ୍ଗରେ ହେବ, ବ୍ରହ୍ମା ଶିବ ଆଦି ମହାଦେବତା ଯେଉଁମାନେ ସେମାନଙ୍କୁ ମଧ୍ୟ କଳ୍କି ଭଗବାନଙ୍କର ଏ ମାନବୀୟ ଲୀଳାଖେଳା ଅଗୋଚର ହୋଇଥିବ ବୋଲି ବର୍ଣ୍ଣନା କରାଯାଇଛି। ଶେଷ ଗୌର ଲୀଳାସାର, ୟା ମାନେ ହେଉଛି ଅଶେଷ ଠାକୁର ଯିଏ ସେ ଗୌର ବର୍ଣ୍ଣ ହେଇକି ଆସିବେ। ଠାକୁରଙ୍କର ଯେଉଁ ଲୀଳାସାର ଯେଉଁ ଘଟିବ, ସାର ଲୀଳାଖେଳା କଳିଯୁଗ ଅନ୍ତିମ ସମୟରେ ଯେଉଁ କଳ୍କି ଲୀଳାଖେଳା ଘଟିବ ତା କେଉଁଭଳି ଭାବରେ ଘଟିବ ନା ଗୌର ବର୍ଣ୍ଣ ଧାରି ହେଇକି ଆସିବେ। ତେଣୁ ଯେଉଁ ବ୍ୟକ୍ତି ବିଶେଷ ଯିଏ ଆସିବେ କଳ୍କି ଲୀଳାଖେଳା କରିବାକୁ ବା ଠାକୁରଙ୍କର ଯେଉଁ ମାନବ କଳେବର ସେ ଗୌର ବର୍ଣ୍ଣର ହେଇଥିବେ। ଆମେ ଜାଣିଛେ ଯେ ଶ୍ରୀକୃଷ୍ଣ ଶ୍ୟାମ ସୁନ୍ଦର ବୋଲି ତାଙ୍କୁ କୁହାଯାଏ, ତେଣୁ ସେ ଶ୍ୟାମ ବର୍ଣ୍ଣ ପ୍ରଭୁ ଶ୍ରୀକୃଷ୍ଣ। କଳିଯୁଗରେ ଯେଉଁ ଆସିବେ ପ୍ରଭୁ କଳ୍କି ଅବତାର ଯେଉଁ ରୂପ ଧରିକି ଆସିବେ, ମାନବ ଅବତାର ଯେଉଁ ହେଇକି ଆସିବେ, ସେ ଗୌର ବର୍ଣ୍ଣ ହେଇଥିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଅଶେଷ ଠାକୁର, କାରଣ ନିରାକାର ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିଜେ ଦାରୁବ୍ରହ୍ମ ମୁରାରୀ ଅଶେଷ ଠାକୁର, କିନ୍ତୁ ସେ ଯେତେବେଳେ ମାନବ ଅବତାରକୁ ଆସିବେ ସେ ଗୌରବର୍ଣ୍ଣ ହେଇକି ଆସିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଆଉ ପ୍ରେମ ମୂରତି ଭଗବାନ କୋଟିଏ କନ୍ଦର୍ପ ମୋହନ, ତେଣୁ କୋଟିଏ କନ୍ଦର୍ପ ମୋହନର ରୂପ ଧାରଣ କରିଥିବେ ଆଉ ସେ ପ୍ରେମ ମୂରତି ହୋଇଥିବେ। ସ୍ୱୟଂ ଭଗବାନ କେଉଁଭଳି ଭାବରେ ଆସିବେ ନା ପ୍ରେମ ମୂରତି ଧାରଣ କରିକି ସେ ଆସିବେ, ପ୍ରେମ ମୂରତି ହେଇକି ଆସିବେ, ସମସ୍ତଙ୍କୁ ସେ ପ୍ରେମ ଦାନ କରିବେ। ଏ ଜଗତକୁ, ଭଗତକୁ, ସମଗ୍ର ଜୀବଜଗତକୁ, ଏ କୋଟି ବ୍ରହ୍ମାଣ୍ଡକୁ ଠାକୁର ଯଦି ସ୍ୱୟଂ ସୃଷ୍ଟିକର୍ତ୍ତା ଯେହେତୁ ଆସିବେ ମାନବ ରୂପରେ ଲୀଳାଖେଳା କରିବାକୁ, ପ୍ରେମ ମୂରତି ହେଇକି ଆସିବେ ବୋଲି ବର୍ଣ୍ଣନା କରାଯାଇଛି। ସେଥିପାଇଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି ସେ ଭକ୍ତମାନଙ୍କୁ ପ୍ରେମ ଷୋଡ଼ଶାକ୍ଷରୀ ମନ୍ତ୍ର ଦେବେ, ଯେଉଁଟାକି ଦୀକ୍ଷା ମନ୍ତ୍ର ହେଇଥିବ। ସେଇ ମନ୍ତ୍ରକୁ ଜପିକି ଭକ୍ତମାନେ କଳଙ୍କି ମୁକ୍ତ ହେବେ। ଏ ହେଉଛି କଳ୍କିଙ୍କର ମନ୍ତ୍ର। ଶୂନ୍ୟ ସଂହିତା ପୁସ୍ତକରେ ଏ ବିଷୟରେ ଅତି ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ଯେ ନିରାକାର ମନ୍ତ୍ର ଠାକୁର ଦେବେ ବା ନିରାକାର ଠାକୁର ଯେତେବେଳେ ଆସିବେ ସେ ନିରାକାର ମନ୍ତ୍ର ବା ପ୍ରେମ ଷୋଡ଼ଶାକ୍ଷରୀ ମନ୍ତ୍ର ଭକ୍ତମାନଙ୍କୁ ଦେବେ। ଯେଉଁମାନେ ଭକ୍ତ ସେମାନଙ୍କୁ ଦାନ କରିବେ, ପ୍ରେମ ମନ୍ତ୍ର ଦାନ କରିବେ। ସେ ପ୍ରେମ ମନ୍ତ୍ରକୁ ଜପିକି ସେମାନେ ନିଷ୍କଳଙ୍କି ହେବେ, ସେମାନଙ୍କର ଯାହା କଳଙ୍କ ଥିବ ଛାଡ଼ିବ ଓ ଭଗବାନଙ୍କ ପ୍ରତି ସେମାନଙ୍କ ଭିତରେ, ସେମାନଙ୍କ ଆତ୍ମାରେ, ସେମାନଙ୍କ ମନରେ ପ୍ରେମ ଭାବ ସୃଷ୍ଟି ହେବ। ସେଥିପାଇଁ ପ୍ରେମ ମନ୍ତ୍ର ଦେବେ। ସେଥିପାଇଁ ଏଠି କୁହାଯାଇଛି ଯେ ପ୍ରେମ ମୂରତି ଭଗବାନ, ଭଗବାନ ଯେଉଁ ଆସିବେ ଏଭଳି ଘୋର କଳିକାଳ ସମୟରେ, ଘୋର ଅଧର୍ମ ମହାପାପରେ ପୃଥିବୀ ଡୁବି ଯାଇଥିବା ସମୟରେ ସ୍ୱୟଂ ଭଗବାନ ପ୍ରେମ ମୂରତି ହେଇକି ଆସିବେ। ପ୍ରେମ ମନ୍ତ୍ର ଦେଇକି ବା ସ୍ୱୟଂ ଭଗବାନ ପ୍ରେମଦାନ କରିକି ହିଁ ଜଗତ, ଭକତ, ସାଧୁ, ସନ୍ଥ, ସୁଜନ ସମସ୍ତଙ୍କୁ ସେଇଠୁ ଉଦ୍ଧାର କରିବେ। ଦୁଷ୍ଟ ଦୁର୍ଜନ ମ୍ଲେଚ୍ଛମାନେ ତ ଆପେ ଆପେ ହିଁ ବିନାଶ ହେଇଯିବେ। ଭଗବାନଙ୍କର ପ୍ରେମ ଆଗରେ ସେମାନେ ତିଷ୍ଠି ପାରିବେ ନାହିଁ, ସେମାନେ ଆପେ ଆପେ ଧ୍ୱଂସ ହେଇଯିବେ, ଏଠୁ ସେମାନେ ଉଦ୍ଧାର ହେଇପାରିବେ ନାହିଁ। କିନ୍ତୁ ଭଗବାନ ପ୍ରେମ ମୂରତି ହୋଇକି ଆସିବେ ବୋଲି ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆଉ କୋଟି କନ୍ଦର୍ପ ମୋହନର ରୂପ ଧାରଣ କରିବେ ସେ। ଝଲକ ସୁବର୍ଣ୍ଣର ତେଜ କୋଟି ଚନ୍ଦ୍ରମା ପାଇଲା ଯୋ, ଖାଲି ଚନ୍ଦ୍ରମା କଥା କୁହାହେଇନି, ଏଠି କୋଟି ଚନ୍ଦ୍ରମା ଲାଜ ପାଇଯିବ। ଠାକୁର ଏଭଳି ଚନ୍ଦ୍ରମା ମୂରତି ଧାରଣ କରିବେ, ଏଭଳି ଶୀତଳ ମୂରତି ସେ ଧାରଣ କରିଥିବେ। କଳ୍କି ଭଗବାନଙ୍କର ମାନବୀୟ କଳେବରର ତେଜ ଏତେ ଝଲସୁଥିବ ଯେ କୋଟି ଚନ୍ଦ୍ରମା ସେ ତେଜକୁ ଦେଖି ଲାଜ ପାଇଯିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ମହାଭାବ କଳେବର ମୋହିନୀ ମୋହନ ଈଶ୍ୱର, ତେଣୁ ସେ ଯେଉଁ ମାନବ ରୂପରେ ଯଦିଓ ସିଏ ଆସିଥିବେ ସେ ମହାଭାବର କଳେବର, ତେଣୁ ତାଙ୍କ ପାଖରେ ମହା ଅଲୌକିକତା ସେଇଥିପାଇଁ ଦେଖାଦେବ। ଆଉ ତାଙ୍କୁ ମୋହିନୀ ମୋହନ ଈଶ୍ୱର ରୂପରେ ଏଠି ବର୍ଣ୍ଣନା କରାଯାଇଛି। ତେଣୁ ସେ ମୋହିନୀ ବୋଲି ବର୍ଣ୍ଣନା କରାଯାଇଛି। ଠାକୁର ମୋହିନୀ ବେଶ ଆଗରୁ ଧାରଣ କରିଛନ୍ତି, ପୁଣି ମୋହନ ବୋଲି ତାଙ୍କୁ ବର୍ଣ୍ଣନା କରାଯାଇଛି। ଉଭୟ ରୂପ ସିଏ ହେଇଥିବେ, ଏପଟେ ମୋହିନୀ ବି ହେଇଥିବେ, ସେ ମୋହନ ବି ହେଇଥିବେ, କିନ୍ତୁ ସେ ଈଶ୍ୱର ନିଜେ, ସେଇ ଈଶ୍ୱର ଗୋଟିଏ ଈଶ୍ୱର, ମାନେ ଦୁଇଟି ବେଶ ସିଏ ଧାରଣ କରିଥିବେ। ମୋହିନୀ ମୋହନ ଈଶ୍ୱର ରୂପରେ ତାଙ୍କୁ ଏଠି ବର୍ଣ୍ଣନା କରାଯାଇଛି। ନାନାଦି ଐଶ୍ୱର୍ଯ୍ୟ ଦେଖାଇ ପୁଣି ଆପଣେ ଗୁପ୍ତ ହୋଇ, ତେଣୁ ସେ ନାନାଦି ଐଶ୍ୱର୍ଯ୍ୟ ଦେଖେଇବେ, ତାଙ୍କ ପାଖରେ ନାନାଦି ଐଶ୍ୱରିକ ଶକ୍ତି, ଐଶ୍ୱରିକ ଲୀଳାଖେଳା ଦେଖାଦେବ, ଦେଖାଦେଇକି ପୁଣି ସେ ଗୁପ୍ତ ହୋଇଯିବେ ବୋଲି ବର୍ଣ୍ଣନା କରାଯାଇଛି। କିନ୍ତୁ ସେ ଗୁପ୍ତରେ ଥିବେ, କିନ୍ତୁ ସେ ଗୁପ୍ତରେ ଥିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ଏମନ୍ତେ ନାନା ଲୀଳାମାନ ପ୍ରଭୁ କରନ୍ତି ପ୍ରକଟନ, ତେଣୁ ଏମିତି ନାନା ଲୀଳା ସବୁ ପ୍ରଭୁଙ୍କ ପାଖରେ ପ୍ରକଟ ହେବ ବା ଦେଖାଦେବ ବୋଲି ଏଠି ବର୍ଣ୍ଣନା କରାହେଇଛି। ତ ସେ ସ୍ୱୟଂ ନିଜେ ପ୍ରଭୁ, ତେଣୁ ତାଙ୍କ ପାଖରେ ସହଜରେ ଐଶ୍ୱରିକ ଶକ୍ତି, ବିଭିନ୍ନ ଅଲୌକିକ ଶକ୍ତି ଦେଖାଦେବା କିଛି ନୂଆ କଥା ନୁହେଁ, ଏହା ତାଙ୍କ ପାଇଁ ସାଧାରଣ କଥା ଅଟେ। ଯଦିଓ ସେ ସାଧାରଣ ବେଶରେ ରହିଥିବେ, କିନ୍ତୁ ନାନାଦି ଅଲୌକିକ ଶକ୍ତି ତାଙ୍କ ପାଖରେ ଦେଖାଦେଉଥିବ, କିନ୍ତୁ ସେ ଗୁପ୍ତରେ ରହିଥିବ ବୋଲି ଏଠି ବର୍ଣ୍ଣନା କରାଯାଇଛି। ତେବେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଏଠାରେ ସେଇ କଥାକୁ ବର୍ଣ୍ଣନା କରାଯାଇଛି ଯେ ସେ ଜଣେ ଗୌର ବର୍ଣ୍ଣଧାରୀ ହେଇକି ଆସିବେ। ତେଣୁ ଭଗବାନଙ୍କର ଯେଉଁ ମାନବ କଳେବର ବା ନବକଳେବର, ସେ ଗୌର ବର୍ଣ୍ଣର ହେଇଥିବେ। ଅଶେଷ ଠାକୁର କଳିଯୁଗ ଶେଷ ବେଳକୁ ଆସିବେ। ଅଶେଷ ଠାକୁର ଆଉ କେହି ନୁହନ୍ତି, ସେଇ କାଳିଆ ଠାକୁର ଶ୍ରୀ ଜଗନ୍ନାଥ ସ୍ୱୟଂ ମହାପ୍ରଭୁ ନିଜେ ହିଁ ଅଟନ୍ତି। ତେଣୁ ସେ ଗୌର ବର୍ଣ୍ଣରେ ଆସିବେ ବୋଲି କୁହାଯାଇଛି। ଗୌର ବର୍ଣ୍ଣ ଧରିକି ଲୀଳାଖେଳା କରିବେ। ତେଣୁ ସେ ମାନବଙ୍କର ବର୍ଣ୍ଣ ଗୌର ବର୍ଣ୍ଣ ହୋଇଥିବ, କିନ୍ତୁ ତାଙ୍କ ପାଖରେ ପ୍ରେମ ଅସୀମ ପରିମାଣରେ ଦେଖାଦେବ। ସେ ପ୍ରେମ ମୂରତି ହେଇଥିବେ। ଭକ୍ତ, ଶିଷ୍ୟ, ସୁଜନ ଜନ ସମସ୍ତଙ୍କୁ ସେ ଭଲ ପାଇବେ। ସାଧୁ ସନ୍ଥ ସମସ୍ତଙ୍କୁ ସେ ପ୍ରେମ କରିବେ। ଖାଲି ଏତିକି ନୁହଁ, ଜୀବ ଜଗତ, ମାନବ ସମାଜ ସମସ୍ତଙ୍କୁ ସେ ଭଲ ପାଇବେ। ତେଣୁ ପ୍ରେମ ମୂରତି କଥା ଏଠି ବର୍ଣ୍ଣନା କରାହେଇଛି। ତେଣୁ ଦୁଷ୍ଟ ଦୁର୍ଜନ ତ କଦାପି ଛାଡ଼ ପାଇବେ ନାହିଁ, ସେମାନେ ସଂହାରରେ ସୁନିଶ୍ଚିତ ହିଁ ଯିବେ। କିନ୍ତୁ ପ୍ରେମ ମୂରତି ହୋଇକି ବା ପ୍ରେମ କଳେବର ହୋଇ ସ୍ୱୟଂ କଳ୍କୀ ଭଗବାନ ଆସିବେ ବୋଲି ଏଠି ବର୍ଣ୍ଣନା କରାହେଇଛି। ବା କଳ୍କୀ ଭଗବାନ ଯେହେତୁ ସ୍ୱୟଂ ପୂର୍ଣ୍ଣବ୍ରହ୍ମ ଅବତାର ନେବେ, ତେଣୁ ବ୍ରହ୍ମା ଶିବାଦି ମହାଦେବତାମାନେ ମଧ୍ୟ ତାଙ୍କୁ ଜାଣିପାରିବେ ନାହିଁ କି ଚିହ୍ନି ପାରିବେ ନାହିଁ ବୋଲି ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି। କିନ୍ତୁ ସେ ମହାଭାବ କଳେବର ହୋଇଥିବେ ଆଉ ମୋହିନୀ ମୋହନ ଈଶ୍ୱର ରୂପରେ ଖ୍ୟାତ ହେବେ ବୋଲି ବର୍ଣ୍ଣନା କରାଯାଇଛି। ସମସ୍ତଙ୍କୁ ସେ ମୋହି ପାରିବେ। ଭକ୍ତ ଶିଷ୍ୟ ସମସ୍ତେ ତାଙ୍କୁ ଦେଖିକି ମୋହିତ ହେବେ, ତାଙ୍କ ପ୍ରତି ଆକର୍ଷିତ ହେବେ, ତାଙ୍କ ପାଦପଦ୍ମରେ ଶରଣ ଯିବାକୁ ଚାହିଁବେ ତାଙ୍କୁ ଦେଖିଲା ମାତ୍ରେ ହିଁ। ସେଥିପାଇଁ ତାଙ୍କୁ ମୋହିନୀ ମୋହନ ଈଶ୍ୱର ବୋଲି ବର୍ଣ୍ଣନା କରାହେଇଛି। ଏ ଜଗତକୁ ସେ ମୋହି ନେବେ। ତାଙ୍କ ପ୍ରେମରେ, ତାଙ୍କ ଭାବରେ ସେ ଜଗତକୁ ମୋହି ନେବେ। ଜଗତ ମୋହିତ ହେଇଯିବ ତାଙ୍କୁ ଦେଖି। ସେଥିପାଇଁ ସେ ମୋହିନୀ ମୋହନ ରୂପରେ ଆସିଥିବେ। ସ୍ୱୟଂ ଈଶ୍ୱର ଆସିବେ, ଏ କଳିଯୁଗକୁ ସମ୍ପୂର୍ଣ୍ଣ ସମାପ୍ତ କରିବେ। ଠାକୁର ନିଜର ଐଶ୍ୱରିକ ଶକ୍ତି, ଏସବୁ ଠାକୁରଙ୍କର ଐଶ୍ୱରିକ ଶକ୍ତି, ଐଶ୍ୱରିକ କଳା, ଆରି ବଳରେ ହିଁ ସେ ସମ୍ପୂର୍ଣ୍ଣ ଏ କଳିଯୁଗକୁ ସମାପ୍ତ କରିବେ। ଆର ସମ୍ପୂର୍ଣ୍ଣ କଳୁଷିତ ଧାରାକୁ ସମାପ୍ତ କରି ଏଠାରେ ସମ୍ପୂର୍ଣ୍ଣ ଏକ ମହାପ୍ରେମର ମହାସ୍ରୋତକୁ ବା ମହାପ୍ରେମର ମହାଧାରାକୁ ହିଁ ଏଠାରେ ପ୍ରଚଳିତ କରାଇବେ ଓ ଧରାପୃଷ୍ଠରେ ପୁନଃ ଶ୍ରୀସତ୍ୟ ଯୁଗ ଆଣିବେ। ସମଗ୍ର ମାନବ ସଭ୍ୟତା ଏକ ନୂତନ ଦିଶାରେ ହିଁ ଯିବ ଓ ଏଠି ଏକ ନୂତନ ପୃଥିବୀ ନିର୍ମାଣ ହେବ। ଏପରିକି ଧରା ବୈକୁଣ୍ଠ ଧାମରେ ପରିଣତ ହେଇଯିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସମସ୍ତେ ହରି ହରି, ସମସ୍ତେ ପ୍ରଭୁ ପ୍ରଭୁ ହିଁ ହେବେ। ପ୍ରଭୁମୟ ହେବ ଏ ସୃଷ୍ଟି। କିନ୍ତୁ ସ୍ୱୟଂ ପ୍ରଭୁ ଯେହେତୁ ମାନବ ଅବତାର ବା ଗୁରୁ ଅବତାର ନେଇକି ଆସିଛନ୍ତି, ତେଣୁ ସମସ୍ତେ ଗୁରୁ ଗୁରୁ ହିଁ ହେବେ ବା ସମସ୍ତେ ଗୁରୁଙ୍କୁ ହିଁ ଭଜିବେ, ଭକ୍ତି କରିବେ, ପୂଜା କରିବେ, ଆରାଧନା କରିବେ। ଏହା ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଏଠାରେ ଅତି ସୁନ୍ଦର ଭାବରେ ହିଁ ବର୍ଣ୍ଣନା କରାଯାଇଛି। ପ୍ରେମ ଅବତାର ମାନବ ରୂପୀ କଳ୍କୀ ଭଗବାନ ଧରାଧାମରେ ଖ୍ୟାତି ଲାଭ କରିବେ। ପୁଣି ଏଠି କୁହାଯାଇଛି ଯେ ତାହାଙ୍କ ଆବିର୍ଭାବ ବିନେ ଜୀବ ଉଦ୍ଧାର ନାହିଁ ଅନ୍ୟେ। ତେଣୁ ସେ ଆବିର୍ଭାବ ହେବେ, ଏଠି ତାଙ୍କର ଆବିର୍ଭାବ ଲୀଳା ଘଟିବ। ସେ ଯଦିଓ ଆସିଥିବେ ଧରାପୃଷ୍ଠକୁ ମହାଶୂନ୍ୟରୁ, ମହାଗୁପ୍ତ ପ୍ରକ୍ରିୟାରେ ସେ ଆସିଥିବେ। ମହାଗୁପ୍ତ ପ୍ରକ୍ରିୟାରେ ଆସିକି ଏଠି ରହିବେ, ନିଜର ଭକ୍ତକୁ ଗଢ଼ିବେ। ତା ଦେହରେ ଭଗବାନ ନିଜେ ବି ସମାହିତ ହେବେ। ସମାଧି ମହାସମାଧି ସାଧନା ଲୀଳା ଉପୁଜିବ। ଯଦିଓ ଏସବୁ ବିଭିନ୍ନ ଆଧ୍ୟାତ୍ମିକ ମହାକର୍ମ ଧର୍ମ ବା ମହାସାଧନା ପ୍ରକ୍ରିୟା ଘଟିଥିବ, କିନ୍ତୁ ସର୍ବଶେଷରେ ଏକ ଆବିର୍ଭାବ ବା ପ୍ରକଟ ଦର୍ଶନ କଥା କୁହାଯାଇଛି। ମୁଁ ମଧ୍ୟ ବାରମ୍ବାର ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ କଠୋର ଭାବରେ ଉପସ୍ଥାପନା କରିଛି ଯେ କଳ୍କୀ ଲୀଳାଖେଳାରେ ଏଭଳି ଘଟଣାବଳୀ ଘଟିବ। ତେଣୁ ଆବିର୍ଭାବ କଥା ଏଠି କୁହାଯାଇଛି, ତାହାଙ୍କ ଆବିର୍ଭାବ ବିନେ ଜୀବ ଉଦ୍ଧାର ନାହିଁ ଭବେ। ତେଣୁ ସେ ଯଦି ଆବିର୍ଭାବ ନହେଲେ ତେବେ ତାଙ୍କୁ କିଏ କେମିତି ବା ଜାଣିବ, କେମିତି ତାଙ୍କୁ ଚିହ୍ନିବ କି? ଏ ଘୋର କଳିକାଳରେ ଯେଉଁଠି ଭଗବାନ ନାହାନ୍ତି ବୋଲି ଏଠି ଡିଣ୍ଡିମ ପିଟା ଚାଲିଛି, ସମଗ୍ର ମାନବ ସମାଜ ସେଇ ଦିଗରେ ମଧ୍ୟ ଚାଲିଛି। ସମସ୍ତଙ୍କ ହୃଦୟରୁ ପ୍ରଭୁ ଡାକରା ଲିଭିଗଲାଣି କହିଲେ ଚଳେ। କାଁ ଭାଁ ଲୋକଙ୍କ ଭିତରେ ଏ ଜିନିଷ ରହିଛି, ବିଲୁପ୍ତ ଅବସ୍ଥାକୁ ଚାଲି ଆସିଲାଣି। ସେଠି ଜଣେ ମଣିଷକୁ ଭଗବାନ ରୂପରେ ବା ଭଗବାନଙ୍କର ଅବତାର ରୂପରେ କିଏ ବା କାହିଁକି ଗ୍ରହଣ କରିବ? ଏମିତି ତ ଆଧ୍ୟାତ୍ମିକବାଦୀ ହୋଇ ଆଧ୍ୟାତ୍ମିକବାଦରେ କିଛି ସାଧନା ସିଦ୍ଧି କରି କିଛି ଶକ୍ତି ପାଇ, ମାନେ ଅଲୌକିକ ଶକ୍ତି ପାଇ ଗୁରୁ ବନି ଏମିତି କିଛି ଲୋକ, ଏମିତି କିଛି ସାଧକ ତାଙ୍କ ଶିଷ୍ୟ ଶିଷ୍ୟାଙ୍କ ମେଳରେ, ତାଙ୍କ ଭକ୍ତ ଭକ୍ତାଙ୍କ ମେଳରେ 500, 5000, 5 ଲକ୍ଷ ବା 5 କୋଟି ବା 50 କୋଟିଙ୍କ ମେଳରେ ସେ ରହିପାରନ୍ତି। କିନ୍ତୁ ସମୁଦାୟ ଯେଉଁ ବିଶ୍ୱରେ ରାଜୁତି କରିବା, ସ୍ୱୟଂ ନିଜେ ରାଜା ହେବା, ସାରା ବିଶ୍ୱର ଅଧିପତି ବନିବା, ସାରା ବିଶ୍ୱବାସୀ ପୁଣି ତାଙ୍କ ପାଖରେ ନତମସ୍ତକ ହେବା, ଏଇ ଯେଉଁ ଘଟଣାବଳୀ, ଏଇଟା କେବଳ ଏକମାତ୍ର ପ୍ରଭୁଙ୍କ ପାଖରେ ହିଁ ହେଇପାରିବ। ଆଉ ପ୍ରଭୁ ଯିଏ ମାନବ ରୂପରେ ଜନ୍ମ ନେଇଥିବେ, ତାଙ୍କରି ପାଖରେ ହିଁ ଏଇଟା ଘଟିପାରିବ। ସାରା ବିଶ୍ୱର ସଞ୍ଚାଳକ, ବିଶ୍ୱକୁ ନିଜ ଅକ୍ତିଆରଭୁକ୍ତ କରାଇବା, ସାରା ବିଶ୍ୱବାସୀ ତାଙ୍କ ପାଖରେ ମଥାନତ କରିବା, ଏକମାତ୍ର ସେଇ ମହାଦିବ୍ୟ ପୁରୁଷ ବା ସ୍ୱୟଂ ସେ ପ୍ରଭୁ ହିଁ ହେଇଥିବେ। ପ୍ରଭୁଙ୍କର ମାନବ କଳେବର ଉପରେ ଯିଏ ଆସିକି ଲୀଳାଖେଳା କରିବେ, ତାଙ୍କରି ପାଖରେ ହିଁ ଏହା ସମ୍ଭବ ହୋଇପାରିବ ବା ତାଙ୍କରି ପାଖରେ ହିଁ ସାରା ବିଶ୍ୱ ମଥାନତ କରିବ। ତେଣୁ ସେ ପ୍ରେମ ମୂରତି ହେଇକି ଆସିବେ, ସାରା ବିଶ୍ୱକୁ ନିଜର ମୋହିନୀ ମୋହନ କଳାରେ ବାନ୍ଧିବେ ଏଠି ଆସିକି ସ୍ୱୟଂ ଈଶ୍ୱର ଓ ସମସ୍ତଙ୍କୁ ପ୍ରେମମୁଗ୍ଧ କରିବେ। ସାରା ବିଶ୍ୱ ତାଙ୍କ ପ୍ରତି ଆକର୍ଷିତ ହେବ। ସେଥିପାଇଁ ସେ ଆବିର୍ଭାବ ହେବ ବୋଲି ଏକ ଶବ୍ଦକୁ ଏଠି ବର୍ଣ୍ଣନା କରାଯାଇଛି। ତାହାଙ୍କ ଆବିର୍ଭାବ ବିନେ ଜୀବ ଉଦ୍ଧାର ନାହିଁ ଭବେ। ଧର୍ମର ସଂସ୍ଥାପନା ପାଇଁ ସେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ ଏ କଳିଯୁଗେ ପ୍ରକଟିବେ। ସଂହିତା ଗ୍ରନ୍ଥ ଦେଖ ହେବେ, ସଂହିତା ଗ୍ରନ୍ଥ ଦେଖ ହେବେ। ତେଣୁ ସଂହିତା ଗ୍ରନ୍ଥରେ ଏସବୁ କଥା ଉଲ୍ଲେଖ ରହିଛି। ଯେତେ ମହାପୁରୁଷମାନେ ସବୁ ଲେଖିଦେଇକି ଯାଇଛନ୍ତି ଆମ ଓଡ଼ିଶା ମାଟିରେ, ସମସ୍ତେ ଏଇଆ ହିଁ ଲେଖିଛନ୍ତି ଯେ ସେ ଆବିର୍ଭାବ ହେବେ। ସେ ଯଦି ଆବିର୍ଭାବ ନ ହେବେ, ତେବେ ପ୍ରଭୁଙ୍କର ମାନବ କଳେବରକୁ ସମଗ୍ର ପ୍ରଭୁଙ୍କର ମାନବ କଳେବରକୁ ସମଗ୍ର ବିଶ୍ୱ ଚିହ୍ନି ପାରିବ ନାହିଁ କି ଜାଣିପାରିବ ନାହିଁ। ତେଣୁ ସେ ଆବିର୍ଭାବ ନହେଲେ ଜୀବଜଗତ ଉଦ୍ଧାର ବି ହେଇପାରିବ ନାହିଁ ବୋଲି ଏଠି କୁହାଯାଇଛି। ଧର୍ମ ସଂସ୍ଥାପନା ବି ହେଇପାରିବ ନାହିଁ। ତେଣୁ ଧର୍ମ ସଂସ୍ଥାପନା ପାଇଁ ସେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ ଏ କଳିଯୁଗରେ ପ୍ରକଟିବେ। ତେଣୁ ସେ କଳିଯୁଗରେ ପ୍ରକଟ ହେବେ, ପ୍ରକଟ ହେଇକି ନିଜର ଲୀଳାଖେଳା କରିବେ। ତେଣୁ ତାଙ୍କର ଆବିର୍ଭାବ ହିଁ ହେବ। ତେବେ ସେ ଆବିର୍ଭାବ ଯେଉଁ ହେବ, ତାହା କେବେ ହେବ, କେମିତି ହେବ, କେଉଁଠି ହେବ, ସେସବୁ ସମ୍ବନ୍ଧରେ ସ୍ୱୟଂ ଭଗବାନ ନିଜେ ହିଁ ଜାଣନ୍ତି। ଯଦିଓ ବିଭିନ୍ନ ସ୍ଥାନ ଠିକଣା ସେ ଦେଇଛନ୍ତି, କିନ୍ତୁ କୌଣସି ସ୍ଥାନ ଠିକଣାକୁ ସଠିକ୍ ରୂପରେ ନିଆଯାଇପାରେ ନାହିଁ। କେବଳ ତାଙ୍କର ଆବିର୍ଭାବ ସେ ହିଁ ଜାଣନ୍ତି, ତାଙ୍କ ବିନା ଦ୍ୱିତୀୟ ଆଉ କେହି ଜାଣନ୍ତି ନାହିଁ। ଏପରିକି ବ୍ରହ୍ମା ଶିବ ଆଦି ମହାଦେବତାମାନେ ମଧ୍ୟ ଏ ବିଷୟରେ କେହି ଜାଣନ୍ତି ନାହିଁ। ତେଣୁ ତାଙ୍କର ଆବିର୍ଭାବ ଓ କେଉଁଠି ସେ ଆବିର୍ଭାବ ହେବେ, ସେ ନରବିଗ୍ରହ କିଏ, ଏକମାତ୍ର ସ୍ୱୟଂ ଭଗବାନ ନିଜେ ହିଁ ଜାଣନ୍ତି। ତେଣୁ ସେ ଆବିର୍ଭାବ ହୋଇକି ତାଙ୍କୁ ବିଶ୍ୱବିଖ୍ୟାତ କରାଇବେ ଓ ଲୀଳାଖେଳା ଅଗ୍ରସର ହେବ। ଏହା ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହା ଏକ ଅତି ଚମତ୍କୃତ ଅଧ୍ୟାୟ ଅଟେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଭଗବାନଙ୍କର ମାନବ ରୂପରେ ଅବତରଣ ଲୀଳାଖେଳାର। ତେବେ ଦେଖାଯାଉ ସ୍ୱୟଂ ଭଗବାନ କେବେ ମାନବ ରୂପରେ ସର୍ବସମ୍ମୁଖରେ ଉଦୟ ହେଉଛନ୍ତି, ଆବିର୍ଭାବ ହେଉଛନ୍ତି। ସେହି ମହାମୁହୂର୍ତ୍ତ, ସେହି ମହାଶୁଭ ମୁହୂର୍ତ୍ତକୁ ହିଁ ଏ ମାନବ ସମାଜ, ଏ ଜୀବଜଗତ, ଏ ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡ, ଏ ସଚରାଚର ସମସ୍ତେ ଅପେକ୍ଷାରେ ହିଁ ଅପେକ୍ଷାରେ। ତେବେ ସେଥିପାଇଁ କୁହାହେଇଛି ଭଗବାନଙ୍କର ଲୀଳାକୁ ଅପେକ୍ଷା ହିଁ କରିବାକୁ ପଡ଼ିବ। ତେବେ ଦେଖାଯାଉ ସେ ମହାମୁହୂର୍ତ୍ତକୁ ବା ସେ ମହାଶୁଭ ଦିନକୁ ସ୍ୱୟଂ ଭଗବାନ କେବେ ଆଣୁଛନ୍ତି ସର୍ବସମ୍ମୁଖକୁ ବା ବିଶ୍ୱବାସୀଙ୍କ ସମ୍ମୁଖକୁ। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।